भाई साउंड कर ले। थोड़ा पीटे जे जबरदस्त पीटे हाँ सब टका का कौन गला सब टका का ଟଙ୍କାର ଆସୁଛନ୍ତି 30,000। ସ୍ଥାନରେ ତଳ ହେଇଗଲାଣି ତ ଛୁଆକୁ ନେଇକି ଚଲେଇଲା କମ୍ କଷ୍ଟ କି ଏଇଟା। ଚାର୍ଜ ନେଇ
ସ୍ପିଡ୍ ହେଇଯାଏ। ତାପରେ ଏଥିରେ ଏନଗେଜ୍ ପୁରା ରହିତେ ପଡ଼ିବନି କି? ହଁ ଏମାନେ ଗାଁରେ ଗାଡ଼ି ଫାଡ଼ି ଚାଲୁଛି ତାର ଗାଡ଼ି ଦୁଇ ତିନିଟା କରିଛି ହେଲା। କି ଗାଡ଼ି? ଏଇ ଅଟୋ ଡାଲା ଅଟୋ କରିଛି, ତାର ପାସେଞ୍ଜର ଅଟୋ କରିଛି। ତାପରେ ତା ସାନ ଭାଇଟା ଗୋଟେ ଏନଗେଜ୍ କରିଛି ଗୋଟେ ଦୋକାନରେ, ଏଠି ଇନକମ୍ କରୁଛି ପଇସା। କାହିଁକିନା ସିଜିନଟା କରିବ, ତାପରେ ଖରା ଆର ସିଜିନଟାରେ ଗାଡ଼ି ବେପାର କରିବ। ଏଠି କଲେଜ ପଢ଼ିବା ପିଲା ଅଛନ୍ତି, କଲେଜ ପଢ଼ିବା ପିଲା ଅଛନ୍ତି।